ଉଦ୍ଘାଟନର 15 ଦିନ ବିତିଲାଣି, ତଥାପି କାମରେ ଆସୁନି ଜୟପୁର ବସ୍ଷ୍ଟାଣ୍ଡ। ପୁରୁଣା ବସ୍ଷ୍ଟାଣ୍ଡ ଉପରେ ନିର୍ଭରଶୀଳ ଲୋକେ ନଜର ପକାନ୍ତୁ ଏହି ବସ୍ଷ୍ଟାଣ୍ଡ ଉପରେ। ସତେ ଯେମିତି ଶ୍ରୀହୀନ ହୋଇପଡ଼ିଛି ନୂତନ ବସ୍ଷ୍ଟାଣ୍ଡ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ବସ୍ଷ୍ଟାଣ୍ଡର ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହାର ଉଦ୍ଘାଟନକୁ 15 ଦିନରୁ ଅଧିକ ବିତିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ କାର୍ଯ୍ୟକ୍ଷମ। ଅଭିଯୁକ୍ତ କୋରାପୁଟ ଜିଲ୍ଲାର ଜୟପୁର ହେଉଛି ପ୍ରାଣକେନ୍ଦ୍ର। ଜିଲ୍ଲା ଏବଂ ରାଜ୍ୟ ବାହାରର ଅନେକ ଯାତ୍ରୀ ନିର୍ଭର କରିଥାନ୍ତି ଏହି ବସ୍ଷ୍ଟାଣ୍ଡ ଉପରେ, କିନ୍ତୁ ବିଡ଼ମ୍ବନାର ବିଷୟ, ଏଠି କେବଳ ବସ୍ଷ୍ଟାଣ୍ଡ ନାଁରେ କୋଠା ନିର୍ମାଣ ହୋଇଛି, ଲୋକଙ୍କ କାମରେ ତାହା ଆସୁନାହିଁ। ଫଳରେ ପୂର୍ବରୁ ଥିବା ପୁରୁଣା ଓ ଭଙ୍ଗା ତତରା ବସ୍ଷ୍ଟାଣ୍ଡ ଉପରେ ଏବେ ବି ନିର୍ଭରଶୀଳ ଶହ ଶହ ଯାତ୍ରୀ। କେବଳ ସେତିକି ନୁହେଁ, ଏଠି ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଆଶ୍ରୟସ୍ଥଳୀ, ଆଉ ଶୌଚାଳୟ କଥା ନ କହିବା ଭଲ। ଏଠି ତ ପାଣି ପିଇବାର ଲାଗି ପାଣିର ବ୍ୟବସ୍ଥା କିଛି ନାହିଁ। ୟୁରିନାଲ ମାନେ ଯିବାର ଲାଗି ବି ବାହାରେ ସବୁ କରାଯାଉଛି, ୟୁରିନାଲଟି ବି ମାନେ ସୁବିଧା ନାହିଁ। ଆଉ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଖରାଦିନରେ ବହୁତ ଅସୁବିଧା ହେଉଛି। ଆଉ ଏଇଠି କିନ୍ତୁ ଆଗେ ଯେମିତି ଥିଲା ସେମିତି ଅଛି, କିଛି ଡେଭଲପ୍ ହୋଇନି। ଏଠି ଏଠି କାହାକୁ ଟଏଲେଟ୍ କରିବାର ଜାଗା କିଛି ନାହିଁ, ଏଇ ସେ ପାସ୍ରେ ଯାଇକି ଯିବାର ହେବ। ସେସବୁ ସୁବିଧା ଥିଲେ ତ ମାନେ ପେସେଞ୍ଜରକୁ ଭଲ ହେବ। ଅନ୍ୟପଟେ ସରକାରୀ ତଥ୍ୟ ଅନୁଯାୟୀ 13 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଛି ଏହି ବସ୍ଷ୍ଟାଣ୍ଡ। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା କଥା, ଶିଳାନ୍ୟାସର 4 ବର୍ଷ ପରେ ବି କାର୍ଯ୍ୟକ୍ଷମ ନ ହୋଇ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ବଡ଼ ପ୍ରଶ୍ନ, ଏ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିବାର ମୂଳ ଲକ୍ଷ୍ୟ ଜନତାଙ୍କ ସ୍ୱାର୍ଥ ନା ଅଧିକାରୀ ନେତା ଓ ମନ୍ତ୍ରୀଙ୍କ ସ୍ୱାର୍ଥ? ଇଲେକ୍ସନ୍ ପୂର୍ବରୁ ତରବଡ଼ିଆ ଭାବେ ତାକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ VC ମାଧ୍ୟମରେ, କିନ୍ତୁ ଉଦ୍ଘାଟନ ସରିଯାଇଛି। ତଥାପି ବର୍ତ୍ତମାନ ଯାଏଁ ସେ ବସ୍ଷ୍ଟାଣ୍ଡ କାମରେ ଆସୁନି। ବସିବା ପାଇଁ ଯାତ୍ରୀମାନଙ୍କ ପାଇଁ ଚୌକି ନାହିଁ, ବିଭିନ୍ନ ଅସାମାଜିକ ବ୍ୟକ୍ତିବିଶେଷଙ୍କର ସେଇଟା ଆଡ୍ଡାସ୍ଥଳୀ ପାଳୁଛି। ଆମେ ତ ପ୍ରଶାସନକୁ ଅପିଲ୍ କରିବୁ ଯେ ଆପଣ ତରବରିଆ ଭାବେ ଆକୁ ଶୁଭ ଦେଲେ ଇଲେକ୍ସନକୁ ଆଖି ଆଗେ ରଖି, କିନ୍ତୁ କାର୍ଯ୍ୟକାରିତାରେ କାହିଁକି ବିଳମ୍ବ କରିଛନ୍ତି? ଦୁର୍ଭାଗ୍ୟର କଥା କ'ଣ, ଦେଖନ୍ତୁ ଆମର ଜୟପୁର ଯେଉଁ ପୁରୁଣା ବସ୍ଷ୍ଟାଣ୍ଡ ରହିଛି ସେଠାରେ କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ବସିବାର ବ୍ୟବସ୍ଥା ନାହିଁ, ସେଠି ଫ୍ୟାନ୍ର ବ୍ୟବସ୍ଥା ନାହିଁ। ଖରାଦିନ ଆସିଲାଣି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ତେଣୁକରି ଯଥାଶୀଘ୍ର ଯେଉଁ ଆମର ବସ୍ ଟର୍ମିନାଲ୍, ନୂତନ ବସ୍ ଟର୍ମିନାଲ୍ ନିର୍ମାଣ କରାଯାଉ ଏବଂ ଲୋକାର୍ପଣ କରାଯାଉ, ଯାହାଫଳରେ ଜୟପୁର ଅଧିବାସୀ ଏବଂ ଜୟପୁର ଅଞ୍ଚଳର ସମସ୍ତ ଜନସାଧାରଣ ତାର ଉପକୃତ ହୋଇପାରିବେ। 13 କୋଟି ଅଟକଳ ପରେ ବି କାମରେ ଲାଗୁନି ଜୟପୁରର ନୂତନ ବସ୍ଷ୍ଟାଣ୍ଡ। ଯାତ୍ରୀଙ୍କ ପାଇଁ ଏବେ ସାହାରା ସାଜିଛି ଫୁଟପାଥ ଓ ରାଜରାସ୍ତା। ତେବେ ସବୁଠାରୁ ବଡ଼ ପ୍ରଶ୍ନ କି ଜୟପୁରରେ ଆମ ବସ୍ଷ୍ଟାଣ୍ଡ କାହା ସ୍ୱାର୍ଥରେ? ଜୟପୁର କ୍ୟାମେରା ପର୍ସନ ନିର୍ମାଣ ସାହୁଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।